ଯାହାଫଳରେ ପ୍ରଭାବିତ ହେବ ଓଡ଼ିଶାର କିଛି ଜିଲ୍ଲା। ଝାରସୁଗୁଡ଼ା ବ୍ଲକ ଲୁଇସିଂହ ପଞ୍ଚାୟତର ଅନେକ ଅଞ୍ଚଳ ଏବେ ପାଣି ପାଇଁ ହାହାକାର କରୁଥିବା ବେଳେ ଏଭଳି ଖବର ସେଠାକାର ଲୋକଙ୍କୁ ଭୟଭୀତ କଲାଣି। ନଦୀଠାରୁ ମାତ୍ର 50 ମିଟର ଦୂରରେ ଜମି ସବୁ ପଡ଼ିଆ ପଡ଼ିଛି। ଯାହା ବି ଚାଷ ହୋଇଛି ପାଣି ଅଭାବରୁ ନଷ୍ଟ ହୋଇଗଲାଣି। ଆଖୁ, ବାଇଗଣ, ବିଲାତି ବାଇଗଣ, ବନ୍ଧାକୋବି ଭଳି ଫସଲ ଜଳିଯାଇଛି ଟାଣ ଖରାରେ। ଝାରସୁଗୁଡ଼ା ବ୍ଲକର କିଛି ପଞ୍ଚାୟତ ଇବ୍ ନଦୀ କୂଳରେ ଥାଇ ମଧ୍ୟ ଶୋଷିଲା। ଅସୁବିଧା ତ ବହୁତ ହଉଛି। ଅସୁବିଧା ପାଣି ବୋଇଲେ ପାଣି ହେଲେ ଆଉ କିନେ ପାଣିଟା ବୋଧେ କଳକାରଖାନା ମାନେ ସବୁ ଅଟକେଇ ରଖୁଛନ୍। ଆଉ ଛତିଶଗଡ଼ ସରକାର ବି ବ୍ୟାରେଜ ବାନ୍ଧି ଦେଇଛେ କହୁଛନ୍ ନା। ଆଗ ଏନ୍ତା ନି ହଉତେ, ଏଇଟା ମାନେ 5-7 ବର୍ଷ ହେଲା ଏନ୍ତା ହଉଛି ଏଇଟା। ସମସ୍ୟା ହେଲା ଆମେ ଚାଷୀ ଲୋକ, ଚାଷ କରମୁ ହେଲେ ଜୀବିକା ଆମର କୁଟୁମ୍ବ ଚଲବା, ତ ପାଣି ହେଲେ ସିନା ଚାଷଟା ହେବା। ଛତିଶଗଡ଼ ସରକାର ଆମର ଯେ ଶାଖା ନଦୀ ନଦୀକି ଯେନ୍ ବାନ୍ଧି ଦଉଛେ ବ୍ୟାରେଜ ଗୁଡ଼ାକ, ସେଥିରେ ସ୍ରୋତ କମି ଯାଉଛେ। ଆମେ ଚାଷକେ ପାଣି ଅଭାବ ହେଲା, ଚାଷ ହେଇ ନାଇଁ ପାରବାର। ଆମର ଏନେ ବି ବ୍ୟାରେଜ ହଉ, ଇବ୍ ନଦୀରେ ପାଣି ଷ୍ଟକ୍ ରଖାଯାଉ, ଚାଷୀମାନଙ୍କୁ ଆଭେଲେବଲ୍ ପାଣି ଦିଆଯାଉ। ଆଗରୁ ଭଲ ପାଣି ଆସୁଥିଲା, ଗତ କିଛି ବର୍ଷ ହେଲା ଇବ୍ ନଦୀରେ ପାଣି କମି କମି ଚାଲିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ନଦୀ ଏବେ କେବଳ ବାଲିମୟ। ମଇନି ହେଉଛି ଇବ୍ର ଉପନଦୀ। ମଇନି ନଦୀରେ ଏବେ ବ୍ୟାରେଜ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛି ଛତିଶଗଡ଼। ଏମିତିରେ ଇବ୍ ନଦୀରେ ଜଳସ୍ରୋତ ପ୍ରଭାବିତ ହୋଇଥିବା ବେଳେ ମଇନିରେ ବ୍ୟାରେଜ ନିର୍ମାଣ ହେଲେ ଇବ୍ ଆହୁରି ଶୁଖିଯିବ। ତା ସହିତ ପ୍ରଭାବିତ ହେବ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା। ଆମର ଅଞ୍ଚଳଟା ଗୋଟେ ଚାଷୀ ଏରିଆ ଏ, ଆଉ ଲୋକମାନେ ବହୁତ ଲୋକ ଚାଷ ଉପରେ ଡିପେଣ୍ଡ କରସନ୍ ଆମର ଏରିଆରେ। ଆଉ ଏ ଯେନ୍ ଛତିଶଗଡ଼ ସରକାର ଯେନ୍ ବ୍ୟାରେଜ ବନଉଛେ, ସେଥିଲାଗି ଆମର ନଦୀ ପାଣି ଶୁଖିଛେ। ଆଉ ନଦୀର ପାଣି ଶୁଖି ଚାଷୀମାନେ ବହୁତ ପ୍ରଭାବିତ ହଉଛନ୍। ଏଥିଲାଗି ସରକାର କିଛି ଗୋଟେ ଭଲ ପଦକ୍ଷେପ ନେବାର ଉଚିତ। ଇବ୍ ନଦୀରୁ ପାଣି ନେଇ ଚଳନ୍ତି ବ୍ରଜରାଜନଗର ବାସିନ୍ଦା। ପୁଣି ଏମସିଏଲ୍ ମଧ୍ୟ ନିର୍ଭର କରେ ତାରି ଉପରେ। ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା କଥା ଶୁଣିବା ପରେ ଏଠାକାର ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏ ସମ୍ପର୍କେ ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଲେଣି। ସନ୍ତୋଷ, ବର୍ତ୍ତମାନ ଲୋକଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଯାହା ଆପଣ ନେଇଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ସହ ମଧ୍ୟ ଲୋକ ଯେଉଁଭଳି ଭୟଭୀତ ହେଲେଣି ଏବଂ ଚାଷ ଜମି ପଡ଼ିଆ ପଡ଼ୁଛି, ନଦୀରେ ବାଲିଚର, ଏଭଳି କ୍ଷେତ୍ରରେ ଏ ଜିଲ୍ଲାବାସୀ କେମିତି ଆଗକୁ ଦିନ କାଟିବେ ଏବଂ ଯେଉଁ ଜଳଜନିତ ସମସ୍ୟା ଆଗକୁ କିଭଳି ରୂପ ଧାରଣ କରିବ ଭାବୁଛନ୍ତି? ନିଶ୍ଚିତ ଭାବେ ରାଧେଶ୍ୟାମ, ଏଇଠି ଦେଖନ୍ତୁ, ଏଇଠି ଜୀବନ ଜୀବିକା ଉପରେ ଆସୁଛି, ପ୍ରଶ୍ନ ଉଠୁଛି, ଜୀବନ କେମିତି ଜୀବ, ଜୀବିକା କେମିତି ଚଳିବ। ପ୍ରଥମ କଥା ହଉଛି ଯୋଉ ଯେତେବେଳେ ଆମର ଖରା ଦିନ ଆସୁଛି ଲୋକମାନେ